ଆଜି ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ, ଜନସାଧାରଣ, ମା ଭଉଣୀମାନେ, ପିଲାମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତ ଆଜି ଗର୍ବିତ। ଅଲମ୍ପିକରେ ଇଣ୍ଡିଆ ଜୟଲାଭ କରି ବ୍ରୋଞ୍ଜ ପଦକ ପାଇ 12:30 ବେଳେ ଶ୍ରୀ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏଇ ମାଟିକି ଆସିଥିଲେ। ମା ଦୁର୍ଗା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଭୂମିରେ ତାଙ୍କ ପାଦ ପଡ଼ିବ। ହେ ଜନସାଧାରଣ, ଦଳ ମତ ନିର୍ବିଶେଷରେ ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ ସୁନାମ ଅର୍ଜନ କରି ଆମ ପ୍ଲେୟାର ମାନେ ଓହ୍ଲେଇବେ 12:30 ବେଳେ। ମୁଁ ଏଇନା ବାହାରିଲି, ସେଠିକି ସମସ୍ତ ପାର୍ଶ୍ୱଟିକି ଆଣିବା। ନାନାଦି ପ୍ରକାର ବାଦ୍ୟର ବ୍ୟବସ୍ଥା କରାଯାଇଛି, ସବୁ ଛକରେ ସଜେଇ ଦିଆଯାଇଛି, ଏରୋଡ୍ରମରେ ସଜେଇ ଦିଆଯାଇଛି, କଳିଙ୍ଗ ଷ୍ଟାଡ଼ିୟମରେ ତାଙ୍କୁ ସମର୍ଥନା ଦିଆଯିବ, ଯେଉଁ ଅର୍ଥ ତାଙ୍କୁ ଦେବା କଥା ପୁରସ୍କାର ଦିଆଯିବ। ଆସନ୍ତୁ ସମସ୍ତେ ଆନନ୍ଦରେ, ଉଲ୍ଲାସରେ, ଦଳମତ ନିର୍ବିଶେଷରେ, ଜାତିମତ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କୁ ପାଛୋଟି ଆଣିବା, ସମର୍ଥନା ଦେଇ ବିଦାୟ କରିବା।